ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ବନ୍ଧୁଗଣ, ଜ୍ଞାନ ଗଙ୍ଗାର 74ତମ ଆଲୋଚନାଟି ହେଲା ଅନ୍ତ୍ୟେଷ୍ଟି କ୍ରିୟା କରନ୍ତି କାହିଁକି? କୌଣସି ଲୋକର ମୃତ୍ୟୁ ହେଲେ ପରିବାର ସଦସ୍ୟମାନେ ଅନ୍ତ୍ୟେଷ୍ଟି ସଂସ୍କାର କରନ୍ତି। ସମସ୍ତ ସମ୍ବନ୍ଧୀୟ, ମିତ୍ର, ପରିଚିତ ଓ ପାରିବାରିକ ସଦସ୍ୟମାନଙ୍କ ଠାରୁ ଅନ୍ତିମ ବିଦାୟ ନାମ ଅନ୍ତ୍ୟେଷ୍ଟି। ଶାସ୍ତ୍ର ମତରେ ଜୀବ ଶରୀର ତ୍ୟାଗ ପରେ ଶରୀରର ଆଖପାଖରେ ଘୁରି ବୁଲୁଥାଏ। ଅନ୍ତ୍ୟେଷ୍ଟି ସଂସ୍କାର ମାଧ୍ୟମରେ ଶରୀରକୁ ଦାହ ବା ଭୂମିରେ ପୋତି ଦେଲେ ଜୀବ ତାର ଶୁଭାଶୁଭ କର୍ମ ଅନୁସାରେ ପୂର୍ବ ଜନ୍ମ ପାଇଁ ଗତି କରେ। ଶାସ୍ତ୍ର ମତରେ ସ୍ୱୟଂ ପରମବ୍ରହ୍ମଙ୍କ ଠାରୁ ପ୍ରକାଶ ସ୍ୱରୂପ ଆତ୍ମାର ଉତ୍ପତ୍ତି ହୁଏ। ଆତ୍ମାରୁ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥ୍ୱୀ ତତ୍ତ୍ୱର ଉତ୍ପତ୍ତି ହୋଇଥାଏ। ଏହି ପଞ୍ଚତତ୍ତ୍ୱରେ ମଣିଷର ଶରୀର ଗଠିତ ହୋଇଥାଏ। ଅନ୍ତ୍ୟେଷ୍ଟି ସଂସ୍କାର ଦ୍ୱାରା ମୃତ ଶରୀରକୁ ଅଗ୍ନି କିମ୍ବା ଭୂମିକୁ ସମର୍ପଣ କରାଯାଏ। ଏହାଦ୍ୱାରା ଶରୀରରେ ଥିବା ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥ୍ୱୀ ତତ୍ତ୍ୱକୁ ପୁଣି ପ୍ରକୃତି ସହିତ ମିଶାଇ ଦିଆଯାଇଥାଏ। ବିଜ୍ଞାନ ମତରେ ମଣିଷର ମୃତ୍ୟୁ ସାଧାରଣତଃ କୌଣସି ନା କୌଣସି ରୋଗ କାରଣରୁ ଘଟିଥାଏ। ଏହି ରୋଗମାନଙ୍କ ମଧ୍ୟରୁ କେତେକ ସଂକ୍ରାମକ ରୋଗ ଅଟନ୍ତି। ଶବକୁ ଅଗ୍ନିରେ ଦାହ କିମ୍ବା ଭୂମିରେ ପୋତି ଦେଲେ ସେହି ରୋଗ ବାୟୁମଣ୍ଡଳକୁ ସଂକ୍ରାମକ କରିପାରେ ନାହିଁ। ଏହା ବ୍ୟତୀତ ଶବକୁ ଏଣେ ତେଣେ ପକାଇ ଦେବା ଦ୍ୱାରା କୁକୁର, ବିଲୁଆ, ବାଘ, କାଉ ଇତ୍ୟାଦି ପଶୁମାନେ ଖାଇ ମଣିଷ ଖିଆ ହୋଇଯିବେ। କାରଣ ମଣିଷ ମାଂସ ଥରେ ଖାଇଲେ ହିଂସ୍ର ଜନ୍ତୁମାନେ ମଣିଷ ଖିଆ ବା ମଣିଷ ଖାଇବାକୁ ଗୋଡ଼େଇ ଗୋଡ଼େଇ ଶିକାର କରନ୍ତି। ଏହି ଉପରୋକ୍ତ କାରଣରୁ ଶବ ସତ୍କାର କରିବା ବ୍ୟବସ୍ଥା ସବୁ ଧର୍ମରେ ରହିଛି। ଏଣୁ ଅନ୍ତ୍ୟେଷ୍ଟି କ୍ରିୟା ଏହି କାରଣବଶତଃ କରାଯାଇଥାଏ।